ସାର୍ ଯୋଉ ଆମ ବାଲିଚନ୍ଦ୍ରପୁର ଥାନାର ଯୋଉ ଗୃହ ରଖିଥିଲେ ଶତ୍ରୁଘ୍ନ ବେହେରା, ହଁ ହଁ 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଯୋଉ ସରକାରଙ୍କ ସହାୟତା ମିଳିନି। ଆଜ୍ଞା ଆପଣଙ୍କ ଅର୍ଗସ ନ୍ୟୁଜରେ ବାଜିଥିଲା, ବୁଝିଲେ କି? ଆଜ୍ଞା ଆଜ୍ଞା ଆଗରୁ ଆଜ୍ଞା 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 ବାଜିବା ପରେ, ତାପରେ ଆମର ଡିଜି ତାକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ 7-8 ଦିନ ଭିତରେ ତାଙ୍କର କିଛି ସଂଶୋଧନ କରିବା ପାଇଁ ଆଜ୍ଞା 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 କହିଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ଙ୍କ ଅର୍ଗସ ଚ୍ୟାନେଲ ମାନଙ୍କୁ ଟିକେ ଧନ୍ୟବାଦ ଦେବି ବୋଲି ସେଥିପାଇଁ ମୁଁ ଟିକେ ସାର୍ଙ୍କୁ ଫୋନ କରି ଆଜ୍ଞା। କହିଲି। ସୁରେଶ ବାବୁ, ଆମର ଦାୟିତ୍ୱ ହେଉଛି ପ୍ରସଙ୍ଗକୁ ଉଠାଇବା। ସମାଧାନର ଆମ କଣ୍ଟ୍ରୋଲରେ ନାହିଁ, କିନ୍ତୁ ଆମେ ଯେହେତୁ ଲୋକ ମତକୁ ନେଇକି ଉପସ୍ଥାପିତ କରୁଛୁ, ସମସ୍ୟାକୁ ଉପସ୍ଥାପିତ କରୁଛୁ, ସେତେବେଳେ ସରକାର ପ୍ରଶାସନ ଯେତେବେଳେ ଜାଣିବ ଯେ ଯେଉଁ ପ୍ରସଙ୍ଗ ସତ, ଯାହା ଲୋକଙ୍କର ଆକ୍ଚୁଆଲ ସମସ୍ୟା, ସେତେବେଳେ ସରକାରର କାମ, ପ୍ରଶାସନର କାମ ତ ଲୋକମାନଙ୍କର ବିଶ୍ୱାସ ଜିତିବା। ତେଣୁ ଆମେ ଆଶା ରଖୁ ସରକାର ସେ ସମସ୍ୟା ଗୁଡ଼ିକର ସମାଧାନ କରିଦେବେ। ଯଦି ସମାଧାନ ନ ହେଉଛି, ପୁଣି ଆମେ ତାକୁ ଦେଖାଇବା ପାଇଁ ବି ପ୍ରସ୍ତୁତ, ତାକୁ ନେଇକି ଆଉ ଥରେ ବିତର୍କ କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଆପଣ ଆମକୁ ଧନ୍ୟବାଦ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଅର୍ଗସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାସୁଦେବ ବାବୁ ଚୌଦ୍ୱାରରୁ ଅଛନ୍ତି। ବାସୁଦେବ ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ବାସୁଦେବ ବାବୁ। ସାର୍ ମୁଁ ଅର୍ଗସ ନ୍ୟୁଜକୁ ଧନ୍ୟବାଦ ଜଣାଉଛି। ଆଜ୍ଞା ଆଜ୍ଞା। ସେ ଆମର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ତଥ୍ୟ ଗୁଡ଼ାକ ଉପସ୍ଥାପନ କରାଉଛନ୍ତି, ସେଥିପାଇଁ ଅର୍ଗସ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ହ୍ୟାଲୋ। ଆଜ୍ଞା ଆପଣଙ୍କୁ ଧନ୍ୟବାଦ। ଆଉ କିଛି ବିଷୟ କହୁଥିଲେ? ହଁ ସାର୍, ସାର୍ ମୁଁ ଜଣେ ଶିକ୍ଷକ ଅଛି ଆଜ୍ଞା ଆଜ୍ଞା ଟାଙ୍ଗି ବ୍ଲକର, କଟକ ଟାଙ୍ଗି ବ୍ଲକର। ଆଜ୍ଞା ସାର୍, ମୋତେ ଡିପାର୍ଟମେଣ୍ଟରେ ବହୁତ ହାରାସମେଣ୍ଟ କରାହଉଛି, ଆଜ୍ଞା, ତେଣୁ ମୁଁ ସେ ଅର୍ଗସ ନ୍ୟୁଜ ମାଧ୍ୟମରେ କିଛି ସାହାଯ୍ୟ ମାଗୁଛି ଆଉ। ଆଜ୍ଞା ଦେଖନ୍ତୁ ବାସୁଦେବ ବାବୁ, ନିଶ୍ଚିତ ଭାବରେ ଆପଣ ଆମ ଫୋରମରେ ଆସିଲେ, ଆପଣଙ୍କୁ ଆମକୁ ଧନ୍ୟବାଦ ଦେଲେ, କିଛି ପ୍ରସଙ୍ଗରେ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା କିଛି ଉଠାଇଲେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯଦି ସେଥିରେ କିଛି ଅସୁବିଧା ଥାଏ, ଆମେ ସବୁ ପକ୍ଷ ଆଉ ବିପକ୍ଷଙ୍କର ମତ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆପଣ ଆମ ଫୋରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।